ସାହୁ, ପ୍ରଦୀପ ମତ, ନିରଞ୍ଜନ ପୂଜାରୀ, ରାଜେନ୍ଦ୍ର ଢୋଲକିଆ, ସୁଶାନ୍ତ ସିଂ। ମଦ ବେପାରୀଙ୍କ ସହ ଲିଙ୍କ ଅଭିଯୋଗ ପରେ ପାର୍ଟିରେ ତୁଣ୍ଡି। ସାତ ଦିନ ପରେ ବି ମୁହଁ ଖୋଲୁନାହାନ୍ତି ପାୱାରଫୁଲ ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀ। ଦେଶୀ ମଦ ଭାଟିରୁ କେମିତି ଆସୁଥିଲା କଞ୍ଚା ଟଙ୍କା? ଗ୍ରାଉଣ୍ଡରୁ ସ୍ଥିତି ପରଖିଲା ଅର୍ଗସ ଟିମ୍। ଦେଶୀ ଭାଟି ଯାଞ୍ଚ କି ରେଡ୍ ପାଇଁ ନାହାନ୍ତି ଅବକାରୀ କର୍ମଚାରୀ। ଇଡି ଘାଟିଲେ ଫସିବେ କି ବିଜେଡି ହେଭିୱେଟ୍? ଟିଟିଲାଗଡ଼ର ଦେଶୀ ମଦ ଭାଟିରେ ଅର୍ଗସ ଟିମ୍। ଭାଟି ଅଛି ଭୋଳାନାଥ ସାହୁଙ୍କ ନାଁରେ। ଭୋଳାନାଥ ହେଉଛନ୍ତି କଂଗ୍ରେସ ଏଟିଏମ୍ ଧୀରେନ୍ ସାହୁଙ୍କ ମ୍ୟାନେଜର। ଏହି ଦୁଇଟି ନୁହେଁ, ପୁରା ପଶ୍ଚିମ ଓଡ଼ିଶାର ଦେଶୀ ମଦ ଭାଟି ଧୀରଜ ସାହୁ ଓ ଦୀପକ ସାହୁଙ୍କ କବ୍ଜାରେ। ଏହି ଭାଟି ହେଉଛି କଞ୍ଚା ଟଙ୍କା ତିଆରିର ଫ୍ୟାକ୍ଟ୍ରି। ଯେମିତି ମଦ ରନ୍ଧା ପାଇଁ ଟାର୍ଗେଟ୍ ଥାଏ, ତାଠାରୁ ଢେର ଅଧିକ ମଦ ତିଆରି ହୁଏ ଏହି ଭାଟିରେ। ମହୁଲ ତ ନର୍ମାଲି ଏପ୍ରିଲ ମେ ମାସରେ ଖରା ଦିନ ହୁଏ, ତାକୁ ଆଣିକି ରଖା ହୁଏ, ଶୁଖେଇ ଦିଆଯାଏ। ମହୁଲି ସହିତ ପାଣି ବି ମିଶାଇ ଦିଆଯାଏ। ସରକାରୀ କାଗଜରେ ଯେତିକି ଲିଟର ମଦ ଦେଖାଯାଏ, ତାଠାରୁ ଢେର ଗୁଣା ଅଧିକ ମଦ ରନ୍ଧା ହୁଏ। ଏହି ଲାଭ ଟଙ୍କା ଶହ ଶହ କୋଟି। ଧୀରଜ ସାହୁ ଓ ଦୀପକ ସାହୁଙ୍କ ଦେଶୀ ମଦ ଟଙ୍କା ବାଣ୍ଟିଥିଲେ ଶାସକ ଦଳର ନେତା ମନ୍ତ୍ରୀଙ୍କୁ ବୋଲି ଅଭିଯୋଗ ହେଉଛି। ଶହ ଶହ କୋଟି ଟଙ୍କାର ରାଜସ୍ୱ ହାନି ପଛରେ କିଏ? ଚାନ୍ଦା ନେଇ ଓଡ଼ିଶାକୁ ମଦୁଆ କରୁଥିବା ନୌକର ଶାହା କିଏ? କାହା ମାଧ୍ୟମରେ ଟଙ୍କା ଯାଉଥିଲା ବିଜେଡି ଫଣ୍ଡକୁ? ସନ୍ଧ୍ୟା ଘେରରେ ମନ୍ତ୍ରୀ ଟୁକୁନି ସାହୁ, ନିରଞ୍ଜନ ପୂଜାରୀ, ରାଜେନ୍ଦ୍ର ଢୋଲକିଆ, ପ୍ରଦୀପ ମାତ ଓ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ସିଏ ହେଉଛନ୍ତି ମୁଖ୍ୟ ଲୋକ, ମୁଖ୍ୟ କାର୍ପଟଦାରେ କମ୍ପାନୀ ଏଠି ଏଷ୍ଟାବ୍ଲିଶମେଣ୍ଟ କରିବାରେ ସିଏ ଆଙ୍କ ପଛରେ ଗୋଟେ ଚଟାଣ ଭଳିଆ ଛିଡ଼ା ହେଇଛନ୍ତି ସବୁବେଳେ। ଆଉ ତାଙ୍କର ଏଇଠୁ ଚାନ୍ଦା ନେଇକି ବର୍ତ୍ତମାନ ଓଡ଼ିଶା ଶାସନ ଚାଲିଛି। ବର୍ତ୍ତମାନ ଓଡ଼ିଶାରେ, ସାରା ଓଡ଼ିଶାରେ ଏଇ ମଦ ଚାନ୍ଦାରେ। ସେମାନେ ଦେଶୀ ମଦ ବାଟିରେ ରେଡ୍ ପାଇଁ ନାହାନ୍ତି ଅବକାରୀ ବିଭାଗ କର୍ମଚାରୀ। ରାଜ୍ୟରେ ଅବକାରୀ ଅଧୀକ୍ଷକଙ୍କ 47 ପଦରୁ ଖାଲି ପଡ଼ିଛି 30 ପଦ। ସେଭଳି 173 ରହିବା କଥା ଅଛନ୍ତି 94 ଏକ୍ସାଇଜ୍ ଇନ୍ସପେକ୍ଟର, ଖାଲି ପଡ଼ିଛି 79 ପଦ। 575 କନେଷ୍ଟେବଳ ପଦବୀ ବି ଖାଲି। ଜାଣିଶୁଣି ପୂରଣ ହେଉନାହିଁ କି ଖାଲି ପଦବୀ? କାହିଁକି ଦେଶୀ ମଦ ଭାଟିର ହେଉନଥିଲା ଅପସନ? କାହିଁକି ଧୀରଜ ସାହୁ ଓ ଦୀପକ ସାହୁଙ୍କୁ ଟେକି ଦିଆଯାଇଛି ସବୁ ଭାଟି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।